ଆରେ ମା ହେଉଛନ୍ତି ଅନନ୍ତ ସୃଷ୍ଟିର ଆଦି ଗୁରୁ ବା ପ୍ରଥମ ଗୁରୁ। ମାର ବାକ୍ୟ ବେଦ ଠାରୁ ବଳି ଅଧିକ, ମାର ସ୍ନେହ ଐଶ୍ୱର୍ଯ୍ୟ ଠାରୁ ବଳି ବି ଅଧିକ। ମାର ଗାଳି ସନ୍ତାନ ପାଇଁ ପରମାୟୁବର୍ଦ୍ଧକ, ମା ପାଦର ଧୂଳି ସନ୍ତାନ ପାଇଁ ଚନ୍ଦନଠୁ ବଳି ଅଧିକ। ମାର କରସ୍ପର୍ଶ ସନ୍ତାନର ଆରୋଗ୍ୟ କାରକ, ମାର କୋଳ ସ୍ୱର୍ଗଠାରୁ ବଳି ଅଧିକ। ମାର ଦୃଷ୍ଟି ସନ୍ତାନ ପାଇଁ ଅଭୟଦାୟକ, ମାର ହସ ଜଗତର ବ୍ୟଥା ବେଦନା ନାଶନର ଅମୋଘ ଔଷଧି। ତେଣୁକରି ଢୁଲିଆରେ ମାଙ୍କର ବାକ୍ୟ ବେଦଠୁ ଅଧିକ, ଐଶ୍ୱର୍ଯ୍ୟଠୁ ବଳି ସ୍ନେହ। ମା ପାଦ ଧୂଳି ଚନ୍ଦନଠୁ ବଳି, ତା ସମ ହେବ କେ କହ, ମା ଦୃଷ୍ଟି ଯେ ଅଭୟ ଢୋଲିଆରେ।